ନଡ଼ିଆ ଛଡ଼ାଇବା ସମୟରେ ଯୁବକଟି ଜାଣିଶୁଣି ନିଜ ଗୋଡ଼କୁ ଆଘାତ କଲା। ତାପରେ ସେ ସେଠାରୁ ଗୋଟେ ଶାବଳ ବାହାର କରି ନିଜ ଗୋଡ଼ ଦ୍ୱାରା ଗଡ଼େଇ ଗଡ଼େଇ କେହି ନ ଜାଣିବା ପରି ଜାଗାରେ ଲୁଚାଇ ଦେଲା। ଯୁବକଟି ଜେଲରୁ ଖସିବା ପାଇଁ ଏମିତି କରୁଥିଲା। ଏବେ ସେ ଗୋଡ଼ ଧୋଇବା ବାହାନାରେ ସେହି ଶାବଳକୁ ନିଜ ଲୁଙ୍ଗିରେ ଲୁଚାଇ ଦିଏ ଏବଂ ପୋଲିସ ମାନଙ୍କୁ ଆଘାତ ହୋଇଥିବା ଗୋଡ଼କୁ ଦେଖାଏ, ଯାହାଦ୍ୱାରା ଯୁବକଟି ବହୁତ ସହଜରେ ସେହି ଶାବଳକୁ ନିଜ ସେଲ୍ ଭିତରକୁ ନେଇଯାଏ। ତାପରେ ରାତି ହେବା ମାତ୍ରେ ଗାତ ଖୋଳିବା ଆରମ୍ଭ କରିଦିଏ। ସେଇ ଉପର ସିମେଣ୍ଟକୁ ଭାଙ୍ଗିବା ପାଇଁ ଯୁବକଟି ଗୋଟେ କପଡ଼ାକୁ ଓଦା କରି ପଥର ମାଡ଼ ମାରେ, ଯାହାଦ୍ୱାରା ଶବ୍ଦ ଦବିଯିବ। ସେଠାରୁ ବାହାରୁଥିବା ମାଟିକୁ ସେମାନେ ପାଣି ସହିତ ମିଶେଇ ଟଏଲେଟରେ ପକେଇ ଦିଅନ୍ତି। ସେମାନଙ୍କର ପ୍ଲାନ୍ ଥିଲା ଗାତ ଖୋଳି ଜେଲର ଡ୍ରେନେଜ ପାଇପ୍ ପର୍ଯ୍ୟନ୍ତ ପହଞ୍ଚିବା, ଯାହାଦ୍ୱାରା ସମୟ ଆଉ ପରିଶ୍ରମ ଉଭୟ କମ୍ ଲାଗିବ। ଏବେ ଡେରି ରାତି ପର୍ଯ୍ୟନ୍ତ କାମ କରିବା ପାଇଁ ସେମାନେ ରୋଷେଇ ଘରୁ ମାଟି, ତେଲ ଆଉ କାଠ ଗୁଡ଼ିକୁ ଚୋରି କରି ସେଲକୁ ଆଣନ୍ତି। ଏହି ସମୟରେ ପୋଲିସ ମାନଙ୍କର ସେମାନଙ୍କ ଉପରେ ସନ୍ଦେହ ହଉଛି, କିନ୍ତୁ ବାସନ ତଳେ ଗାତ ଥିବାରୁ ସେମାନେ ଖୋଜି ପାରନ୍ତି ନାହିଁ। ଏସବୁ ପରେ ବି ଅନେକ ଦିନର ପରିଶ୍ରମ ଆଉ ପ୍ଲାନିଂ ପରେ ଶେଷରେ ସେମାନେ ସେଠୁ ବାହାରି ଯାଆନ୍ତି।